ଯୋଜନାରେ ପୋଲିସ ଡିଜି ମିଛ କହିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବାକୁ ଯାଇ ରାଜ୍ୟ ପୋଲିସ ଡ୍ରାମା କରୁଛି। ଏସ୍ଆଇଟି ପକ୍ଷରୁ ସିଲ୍ଡ ଲଫାପାରେ ରିପୋର୍ଟ ଦିଆଯାଇଥିବା ବେଳେ ଏହି ରିପୋର୍ଟ ଲିକ୍ ହେଲା କେମିତି? ଏମିତି ଅନେକ ପ୍ରଶ୍ନ ନେଇ ଆଜି ରାଜ୍ୟ ସରକାରଙ୍କ ସହ ପୋଲିସ ଡିଜିଙ୍କ ଉପରେ ବର୍ଷୁଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି ଯେ ପୁରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ସରକାର ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଏହି ଘଟଣାରେ କେନ୍ଦ୍ରବିନ୍ଦୁ ସାଜିଛି ବିଜେଡି। ତଦନ୍ତକୁ ବାଟ ମାରଣା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଡିଜି ଯୋଜନା କରିଛନ୍ତି। ଆଉ ଏସ୍ଆଇଟିର ତଦନ୍ତ ନିରପେକ୍ଷ ନୁହେଁ। ଯଦି ନୟାଗଡ଼ ଏସ୍ପି ଅଭିଯୁକ୍ତଙ୍କୁ ଧରିପାରିଲେନି ହେଲେ ଅରୁଣ ବୋଥ୍ରା ଧରିନେଲେ। ଏହି ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି, ତେଣୁ ପୋଲିସ ଡିଜି ଏହି ଘଟଣାରେ ଇସ୍ତଫା ଦେବାକୁ ଲେଖାଶ୍ରୀ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ଯଦୁପୁର ଅଭିମୁଖେ ପଦଯାତ୍ରା କରିବ। ଏହି ପଦଯାତ୍ରାରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ବହୁ ନେତା ଯୋଗଦାନ କରିବେ। ଲିଙ୍ଗରାଜ ମନ୍ଦିର ନିକଟରୁ ସକାଳ 9ଟାରୁ ବାହାରିବ ପଦଯାତ୍ରା। ଆଉ 98 କିଲୋମିଟର ଏହି ରାସ୍ତା ପାଇଁ ଦଳ 5 ଦିନ ପଦଯାତ୍ରା କରିବ ବୋଲି ଦଳ ପକ୍ଷରୁ ପ୍ରକାଶ କରାଯାଇଛି। ଅନ୍ୟପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ପଦଯାତ୍ରା କରାଯାଇଥିବା ବେଳେ ନୟାଗଡ଼ରେ ଚାଲିଥିବା ଧାରଣାରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଉ ଜୟନ୍ତ ଷଡ଼ଙ୍ଗୀ ଯେଉଁ ଅଭିଯୋଗ କରିଛନ୍ତି ତାହା ସମସ୍ତଙ୍କୁ ତାଜୁବ କରିଦେବ। ଓଡ଼ିଶା ସରକାର ପରୀ ଘଟଣାକୁ ନେଇକି ଭୟଭୀତ। ଇଏ କେବଳ ଛୋଟ ଛୁଆର ହତ୍ୟା ନୁହେଁ, ଇଏ ପିଲା ଅପହରଣର କଥା, ଚାଇଲ୍ଡ ଟ୍ରାଫିକିଂର କଥା, ଅଙ୍ଗ ତସ୍କରୀର କଥା, ଆଉ ୟା ଭିତରେ ବିଜୁ ଜନତା ଦଳ ପୁରା ୟାର ମଝିରେ ପୁରା କେନ୍ଦ୍ରବିନ୍ଦୁ ହେଉଛି ବିଜୁ ଜନତା ଦଳ। ତେଣୁ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାରଙ୍କର ବିଧିବଦ୍ଧ ଯୋଜନାରେ ଡିଜି ପୋଲିସ ଅସତ୍ୟ କହିବା ଏବଂ ଏସ୍ଆଇଟିକୁ ସୁରକ୍ଷା ଦେବା ଏବଂ ସ୍ଥାନୀୟ ପୋଲିସକୁ ବି ସୁରକ୍ଷା ଦେବା ଅତ୍ୟନ୍ତ ନିନ୍ଦନୀୟ। ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ। 98 କିଲୋମିଟର ଏହି ପଦଯାତ୍ରାକୁ ଆମେ 5 ଦିନରେ ପୁରା କରିବୁ। ଶ୍ରୀ ଅରୁଣ ସାହୁଙ୍କ ପରିବାରର କାହାର ଶରୀରରେ ଏଇ ଛୁଆର କିଡ଼ନୀ ଲାଗିଛି, ଲୋକେ କଥା ହେଉଛନ୍ତି, ମୁଁ ଶୁଣିଲି ରାସ୍ତାରେ ଏ ବଜାରରେ ସ୍ଥାନୀୟ ଅଧିବାସୀମାନେ। ଏଇ ଘଟଣା ଯଦି ସତ୍ୟ ହେଇଥିବ ଏତେ ବଡ଼ ସାଂଘାତିକ କଥା, ପ୍ରପର୍ ଇନକ୍ୱାରି ଯଦି ହେବ ସତ କଥା ବାହାରିବ। ଆଉ ଇନକ୍ୱାରି ଯେତେ ଦିନ ଯାଏ ରାଜ୍ୟ ସରକାରଙ୍କ ପାଖରେ ଥିବ ଏଥିରେ ସତ କଥା ଜମା ବାହାରିବନି। ପରୀ ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ଆନ୍ଦୋଳନର ଡାକରା ଦେଇଛି। ଆସନ୍ତା 21 ତାରିଖରେ ସମସ୍ତ ଜିଲ୍ଲାରେ ଦଳ ବିକ୍ଷୋଭ କରିବ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ତଦନ୍ତକୁ ବାଟବଣା କରିବା ପାଇଁ ଚକ୍ରାନ୍ତ ହୋଇଛି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଏସ୍ଆଇଟି କୋର୍ଟ ମନିଟେଡ୍ ନୁହେଁ। ସେପଟେ ଏହି ପ୍ରସଙ୍ଗରେ ମୁହଁ ଖୋଲୁନଥିବା ବିଜେଡି ଏହା ବିରୋଧୀଙ୍କ ରାଜନୈତିକ କାର୍ଯ୍ୟକ୍ରମ ବୋଲି କହିଛି। ରାଜ୍ୟ ସରକାର ଇଏ ତଦନ୍ତକୁ ବାଟବଣା କରିବା ପାଇଁ ପ୍ରଥମରୁ ହିଁ ଚେଷ୍ଟା କରିଛନ୍ତି ଏବଂ କରିବେ ଲାଷ୍ଟ ପର୍ଯ୍ୟନ୍ତ। ତା କାରଣ ହେଲା କେଉଁଭଳି ଭାବରେ ବି ସେମାନେ ସମ୍ପୃକ୍ତ ଥିବା ମନ୍ତ୍ରୀ ଯେଉଁଟାକି ଅଭିଯୋଗ ହେଉଛି ତାକୁ ଖସାଇ ଦେବା ପାଇଁ ଚାହୁଁଛନ୍ତି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ହାଇକୋର୍ଟରେ ହାଇକୋର୍ଟଙ୍କ ମନିଟରରେ କରିବେ ନାହିଁ ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ କେବେ ବି ସନ୍ତୁଷ୍ଟ ହେବ ନାହିଁ। ରାଜନୈତିକ ଦଳ ବିଭିନ୍ନ ରାଜନୈତିକ କଥାକୁ ରଙ୍ଗ ବୋଳିବା ପାଇଁ କିମ୍ବା ତାଙ୍କର ଯେଉଁ କଥା ଆପଣମାନେ କହୁଛନ୍ତି ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନ୍ ଅଛି ତାଙ୍କର କାର୍ଯ୍ୟକ୍ରମ ନେବା ପାଇଁ କରିପାରନ୍ତି ଏବଂ ଏଇ ଇସ୍ୟୁରେ ତାଙ୍କର ସେଇଟା ଷ୍ଟ୍ରାଟେଜି ତାଙ୍କ ଡିସାଇଡ୍ କରିଛନ୍ତି। ଗୋଟେ ଦଳର ଇଣ୍ଟରନାଲ୍ ମ୍ୟାଟର୍ରେ ମୁଁ କ'ଣ କହିବି, କିନ୍ତୁ ଏଇଟା ରାଜନୈତିକ ନିଶ୍ଚୟ। ପରେ ପ୍ରସଙ୍ଗକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ଚାଲିଛି ହୋ ହଲ୍ଲା, ଗାଁ ଗାଁ ବୁଲୁଛି ପଦଯାତ୍ରା। ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ସହ ସିବିଆଇ ତଦନ୍ତ ଦାବି କରୁଛନ୍ତି ବିରୋଧୀ। ନୟାଗଡ଼ ଏସ୍ପିଙ୍କ ଭୂମିକାକୁ ନେଇ ଉଠିଛି ଅଙ୍ଗୁଳି। ଏପରି କ୍ଷେତ୍ରରେ ରାଜ୍ୟ ସରକାରଙ୍କର କ'ଣ ରହୁଛି ଆଭିମୁଖ୍ୟ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ନୟାଗଡ଼ରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।